ସତେଜ ସକାଳକୁ ସ୍ୱାଗତ କରୁଛି ମୁଁ ନିବେଦିତା ଆଉ ମୋ ସହିତ ଅଛନ୍ତି ମୋ ସହଯୋଗୀ ଚିନ୍ମୟୀ। ତେବେ ଦର୍ଶକ ବନ୍ଧୁ ସତେଜ ସକାଳରେ ଆମେ ପ୍ରତିଦିନ ଯେଉଁ ଖବରଗୁଡ଼ିକ ମୁଖ୍ୟତଃ ଖବରକାଗଜରେ ଶିରୋନାମା ପାଲଟିଥାଏ ସେହି ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିଥାନ୍ତି। ବିଭିନ୍ନ ପ୍ରସଙ୍ଗ ରହିଥାଏ ଆମର ସତେଜ ସକାଳରେ ଯେଉଁ ପ୍ରସଙ୍ଗଗୁଡ଼ିକ ବିଶେଷ କରି ଖବରକାଗଜରେ ଫ୍ରଣ୍ଟଲାଇନ୍ରେ ରହିଥାଏ ସେହିସବୁ ପ୍ରସଙ୍ଗରେ ଆମେ ଆଲୋଚନା କରିଥାନ୍ତି। ବିଭିନ୍ନ ସ୍ଥାନରୁ ଆମ ରିପୋର୍ଟରମାନେ ମଧ୍ୟ ରୁହନ୍ତି ଯେଉଁମାନଙ୍କ ଠାରୁ ଆମେ ପ୍ରତିଦିନ ଅପଡେଟ୍ ମଧ୍ୟ ନେଇଥାନ୍ତି। ଆ ସହିତ ଏହି କାର୍ଯ୍ୟକ୍ରମରେ ଆମେ ହେଡ୍ଲାଇନ୍ ମଧ୍ୟ ଦେଇଥାଉ ଆରି ମଧ୍ୟରେ ଆମେ ଅତିଥି ରଖିଛୁ ଯେଉଁ ଅତିଥିଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିବା। ତେବେ ଚିନ୍ମୟୀ ଆଜି ଆମେ ପ୍ରଥମ ପ୍ରସଙ୍ଗ ରଖିଛେ ଯେହେତୁ ଜାଣିଥିବେ ଆପଣ ଯେ ବାତ୍ୟାକୁ ନେଇ ବର୍ତ୍ତମାନ ରାଜ୍ୟବାସୀଙ୍କ ମନରେ ଭୟ, କାହିଁକିନା ଯେତେବେଳେ ବାତ୍ୟା କଥା ଆସେ ଚିନ୍ମୟୀ ସେତେବେଳେ କୋଟାକୋଟି ଲୋକଙ୍କ ମନରେ ଭୟ ସଞ୍ଚାର ହୁଏ ଯେ ପ୍ରକୃତରେ ଯଦି ବାତ୍ୟା ଆସିବ କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ପ୍ରଭାବ ପକାଇବ, ଆଉ ଯେତେବେଳେ କୁହାଯାଉଛି ଯେ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ, ଯଦିଓ ବର୍ତ୍ତମାନ ତ କିଛି ସ୍ପଷ୍ଟ ଚିତ୍ର ଆସୁନି ଚିନ୍ମୟୀ, କିନ୍ତୁ କୋଟି ନା କୋଟି କୁହାଯାଉଛି ଯେ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଏହାର ପ୍ରଭାବ ବିଶେଷ କରି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ଏହା ଉପରେ ପ୍ରଭାବ ପଡ଼ିବ। ନିଶ୍ଚିତ ଭାବରେ ନିବେଦିତା, କିନ୍ତୁ ଏଠି କହି ରଖିବି ଓଡ଼ିଶା ଅନେକ ବାତ୍ୟା ଦେଖିଛି, ମହାବାତ୍ୟା ଦେଖିଛି, ତେବେ ଓଡ଼ିଶାର ଲୋକଙ୍କୁ ଭୟ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଆମେ ବାତ୍ୟାକୁ ବହୁତ ଖୁବ୍ ସୁନ୍ଦର ଭାବେ ମୁକାବିଲା ମଧ୍ୟ କରିଛେ। ଓଡ଼ିଶାବାସୀ ଏକଥା ଜାଣିଛନ୍ତି ଯେ ଓଡ଼ିଶା ହେଉଛି ଏକ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଠିକି ପ୍ରତିବର୍ଷ ପାଖାପାଖି ଏକରୁ ଉର୍ଦ୍ଧ୍ୱ ବାତ୍ୟା ଆସିଥାଏ ଆଉ ଓଡ଼ିଶାର ଲୋକମାନେ ଦେଖନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିବେଦିତା, ବର୍ତ୍ତମାନ ମଧ୍ୟ ଯେଉଁ ଲଘୁଚାପ କଥା କୁହାଯାଉଛି ଯେ 23 ତାରିଖ ସୁଦ୍ଧା ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ଏହା ଧୀରେ ଧୀରେ ଅବପାତର ରୂପ ନେବ। 27 ତାରିଖ ବା 26 ତାରିଖ ପାଖାପାଖି କୁହାଯାଉଛି ଯେ ଏହା ବାତ୍ୟାର ମୋଡ଼ ନେବ। କିନ୍ତୁ ନିବେଦିତା, ବର୍ତ୍ତମାନ ସୁଦ୍ଧା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଚିନ୍ମୟୀ ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ସେ ଯାହା ଅପଡେଟ୍ ଦେଉଥିଲେ ଏବଂ ପାଣିପାଗ ବିଶେଷଜ୍ଞ ସହିତ ଆଲୋଚନା କରୁଥିଲେ ଯେ ବାସ୍ତବିକ ଯେତେବେଳେ ବର୍ତ୍ତମାନ ଲଘୁଚାପ ବର୍ତ୍ତମାନ କ୍ରିଏଟ୍ ହୋଇନାହିଁ ସେ ପର୍ଯ୍ୟନ୍ତ କିଛି କହିହେବ ନାହିଁ, ପବନର ବେଗ କେତେ ଆସିବ, ପବନର ବେଗକୁ ଦେଖିକି ହିଁ କହିହେବ ଇଏ କେଉଁ କେଉଁ ଅଞ୍ଚଳକୁ ଛୁଇଁବ ଏବଂ ବାତ୍ୟା ହେବ ନା ନାହିଁ ଇଏ ସମ୍ପର୍କରେ ସୂଚନା ମିଳିବ। କିନ୍ତୁ ଯେହେତୁ ପୂର୍ବରୁ ଆକଳନ କରାଯାଉଛି, ବର୍ତ୍ତମାନ ସମସ୍ତଙ୍କୁ ବା ସତର୍କ ରହିବା ପାଇଁ କୁହାଯାଉଛି, କିନ୍ତୁ ବର୍ତ୍ତମାନ ଆଶଙ୍କା କରିବା ବା ଡରିବାର କୌଣସି ଆବଶ୍ୟକତା ନାହିଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିଭିନ୍ନ ପ୍ରକାର ଖବରକାଗଜ ବିଭିନ୍ନ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ତାଙ୍କର ଖବରକାଗଜରେ ଯାହା ଲେଖିଛନ୍ତି, କିଏ ଲେଖିଛି ଯେ 26 ସୁଦ୍ଧା ଓଡ଼ିଶାକୁ ବାତ୍ୟା ଆଶଙ୍କା ରହିଛି, ଏବେଠୁ ସଠିକ୍ ଆକଳନ ଅସମ୍ଭବ ପାଣିପାଗ ଡିଜି କହିଛନ୍ତି, ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ SRC ନିର୍ଦ୍ଦେଶ ଦେଇଛନ୍ତି, 23ରୁ 27 ସତର୍କ ରହିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି, ଆତଙ୍କିତ ନ ହେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଚିନ୍ମୟୀ, ଯେ ଯେମିତି ଆପଣ କହୁଥିଲେ ଯେ ବିଭିନ୍ନ ଖବରକାଗଜ ଏହାକୁ ବିଭିନ୍ନ ଢଙ୍ଗରେ ନେଇଛନ୍ତି, ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସିପାରୁନାହିଁ ଯେହେତୁ କ'ଣ ରହିବ ଏହାର ପ୍ରଭାବ ଏବଂ ପ୍ରକୃତରେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ କେତେ ମାତ୍ରାରେ ପ୍ରଭାବିତ କରିବ ଓଡ଼ିଶାକୁ, ନା ଏହା ପଶ୍ଚିମବଙ୍ଗ ଦେଇ ଗତି କରିବ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଯଦିଓ ଆସୁନି, କିନ୍ତୁ ଚିନ୍ମୟୀ ସାହୁ ଆମ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟୀ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସଦାସଖ। ଚିନ୍ମୟୀ, ଯାହା ସୂଚନା ରହୁଛି ଯେ ବାତ୍ୟା ୟେସ୍କୁ ନେଇ କୋଟି ନା କୋଟି ସମସ୍ତଙ୍କ ମଧ୍ୟରେ ଭୟ ସଞ୍ଚାର ହେଲାଣି, ଏହାରି ମଧ୍ୟରେ ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ 22 ତାରିଖ ବେଳକୁ ଗୋଟେ ଚିତ୍ର ସ୍ପଷ୍ଟ ହେବ ଯେ ବାସ୍ତବିକ ବାତ୍ୟା କେଉଁ ଦିଗରେ ଯିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏ ତମାମ ଘଟଣାକୁ ନେଇ କ'ଣ ରହିଛି ଆପଣଙ୍କ ପାଖେ ଅପଡେଟ୍? ନିହାତି ଭାବେ ନିବେଦିତା, ଆମେ ଯଦି କହିବା ପୂର୍ବ କଥା କହିବା, ଯଦି ପୂର୍ବରୁ ତାଉରେ ପରେ ଏବେ ମୁହାଁଇଛି, ଯଦି କହିବା ସାଇକ୍ଲୋନ ପ୍ରଭାବ ଯୋଗୁଁ 21 ତାରିଖରୁ ଉତ୍ତାନ୍ତର ହେବ ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ର ବଙ୍ଗୋପସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ପବନର ବେଗ ମଧ୍ୟ ବଢିପାରେ। ଏହା ସହିତ ଯଦି କହିବା ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ଏହା ପୂର୍ବରୁ ସୂଚନା ଦିଆଯାଇଛି, ସେମାନେ 23 ତାରିଖ ଭିତରେ ସମୁଦ୍ରକୁ ଛାଡି ତଳ ଭାଗକୁ ଆସିବା ପାଇଁ ଏବଂ 21ରୁ 24 ତାରିଖ ପର୍ଯ୍ୟନ୍ତ ଯାହା ପୂର୍ବ କେନ୍ଦ୍ର ବଙ୍ଗୋପସାଗରକୁ ଯିବାର ମଧ୍ୟ ବାରଣ କରି ଦିଆଯାଇଛି। ଏବଂ ଯଦି କହିବା ପୂର୍ବରୁ ଏଇ କରୋନା ସମୟରେ ପୂର୍ବ ବର୍ଷ ଅମ୍ଫାନକୁ ନେଇକି ମଧ୍ୟ ରାଜ୍ୟ ସରକାର କୋଭିଡ ଗାଇଡଲାଇନକୁ ମାନିକି ଏହାର ମୁକାବିଲା କରିଥିଲେ, ତ ଆମେ ଗୋଟେ ପ୍ରକାର ଆଶା ରଖିପାରିବା କି କୋଭିଡ ଗାଇଡଲାଇନକୁ ମାନି ଏ ବର୍ଷ ମଧ୍ୟ ଏହାର କିଭଳି ଭାବରେ ମୁକାବିଲା କରାଯାଇପାରିବ ତାର ପୂର୍ବ ପ୍ରସ୍ତୁତି ମଧ୍ୟ ହୋଇସାରିବଣି। ଯଦି କହିବା ବାଲେଶ୍ୱର ଦୀଘା ପାଖାପାଖି ସ୍ଥଳଭାଗ ଛୁଇଁପାରେ, ଏବଂ ଯଦି କହୁଛି ଯାହା ଆମ ପାଖରେ ସୂଚନା ଅଛି 22 ତାରିଖଠୁ ଲଘୁଚାପ ସୃଷ୍ଟି ହେବ ଏବଂ 22 ତାରିଖରେ ସୃଷ୍ଟି ହେଉଥିବା ଲଘୁଚାପ 72 ଘଣ୍ଟା ପରେ ଅର୍ଥାତ 25 ତାରିଖ ସୁଦ୍ଧା ଏହା ବାତ୍ୟାର ରୂପ ନେବ, ଏବଂ 25 ତାରିଖରେ ବାତ୍ୟାର ରୂପ ନେଲା ପରେ 26 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ସ୍ଥଳଭାଗ ଛୁଇଁବ, ଯାହା ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଛୁଇଁବାର ଯାହା ସୂଚନା ମିଳୁଛି। ତେବେ ଆସନ୍ତା 22 ତାରିଖ ବେଳକୁ ଏହା ଭିତରେ ଲ୍ୟାଣ୍ଡଫଲ୍ କରିବ ତା ତ 22 ତାରିଖ ପରେ ସ୍ପଷ୍ଟ ହେବ, କିନ୍ତୁ ଚିନ୍ମୟୀ ଆପଣ ଜାଣିଥିବେ ଯେ
କେଉଁଭଳି ଭାବେ ଯେତେବେଳେ ବାତ୍ୟା କଥା ଆସେ ସରକାର ପୂର୍ବ ପ୍ରସ୍ତୁତି କରିଥାନ୍ତି, ଏସ୍ଆର୍ସି ମଧ୍ୟ ବୈଠକ ଡାକୁଛନ୍ତି, କ'ଣ ସବୁ ପୂର୍ବ ପ୍ରସ୍ତୁତି କରାଗଲାଣି? ଆପଣ ଯେମିତି କହୁଥିଲେ ଯେ ଯଦିଓ ଏହା ବାଲେଶ୍ୱରର ଦୀଘା ପାଖାପାଖି ସ୍ଥଳଭାଗ ଛୁଇଁପାରେ, ତେଣୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେବେ, ତଳିଆ ଅଞ୍ଚଳ ଲୋକେ ମଧ୍ୟ ଜଳଘରକୁ ଯାଇପାରନ୍ତି, ବାତ୍ୟାରେ ସମ୍ମୁଖୀନ ହୋଇପାରନ୍ତି, କ'ଣ ସବୁ ପୂର୍ବ ପ୍ରସ୍ତୁତି କରାଗଲାଣି ପୂର୍ବରୁ? ଯଦି କହିବା ନିବେଦିତା, ତ ପ୍ରାକ୍ ଆକଳନ ଅନୁସାରେ ଲଘୁଚାପ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେଲେ ଏହା ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳରେ May 26 ସନ୍ଧ୍ୟାରେ ପହଞ୍ଚିବ। ତ କାଲି ଯାହା SRC ବୈଠକ କରିଥିଲେ ଏବଂ ସମ୍ଭାବ୍ୟ ବାତ୍ୟା ଆଶଙ୍କାରେ ସତର୍କ ରହିବା ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପାଣିପାଗ ବିଭାଗ, NDRF ଟିମ୍ ଏବଂ ଓଡ୍ରାଫ୍, ଅଗ୍ନିଶମ ବିଭାଗ ସହ SRC ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଉପକୂଳବର୍ତ୍ତୀ ଯେଉଁ 10 ଜିଲ୍ଲା ରହିଛି ସେମାନଙ୍କ ଜିଲ୍ଲାପାଳ ମାନଙ୍କ ସହିତ ଏବଂ SPଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀ ଯେଉଁମାନେ କି 23 ସକାଳ ପୂର୍ବରୁ କୂଳକୁ ଫେରି ଆସିବେ ସେଥିପାଇଁ SRC ମଧ୍ୟ ସେମାନଙ୍କୁ ଅନୁରୋଧ କରିଥିଲେ କାଲି। ଏବଂ ବାତ୍ୟା ନେଇ ବିବ୍ରତ ନ ହୋଇ SRC ଜନସାଧାରଣଙ୍କୁ ଆଗକୁ ମଧ୍ୟ ପରାମର୍ଶ ଦେବେ। ପୂର୍ବରୁ ଯେଉଁ ଲୋକମାନେ ବଡ଼ ବଡ଼ ବାତ୍ୟା ଦେଖିଛନ୍ତି, ସେ ଫନି ହଉ ବା ଅମ୍ଫାନ ହଉ, ତ ଲୋକମାନେ ଏଇ କୋଭିଡ ସିଚୁଏସନ୍ ଯେଭଳି ଭାବରେ ଭୟଭୀତ ନ ହେବେ ସେଥିପାଇଁ ମଧ୍ୟ SRC କାଲି ଯାହା ସୂଚନା ଦେଉଥିଲେ କି ନିଶ୍ଚିତ ଭାବରେ। ଚିନ୍ମୟୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିବେଦିତା ଚିନ୍ମୟୀ ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱରରୁ, ଯାହା ସୂଚନା ଦେଉଥିଲେ, ଅପଡେଟ୍ ଦେଉଥିଲେ ଯେ ବାସ୍ତବିକ ଭାବରେ ସଠିକ ଆକଳନ ବର୍ତ୍ତମାନ କରିହେବ ନାହିଁ। ଯେତେବେଳେ ଲଘୁଚାପ ଫର୍ମେସନ୍ ହେବ ତାପରେ ହିଁ ପବନର ଗତି ବା ବେଗକୁ ଦେଖି ହିଁ କୁହାଯାଇପାରିବ ବାସ୍ତବିକ ଭାବରେ ଏହା କେତେ ଦୂର ପ୍ରଭାବ ପକାଇବ, କେଉଁ କେଉଁ ଅଞ୍ଚଳ ଛୁଇଁବ, କେତେ ଦୂର ବେଗରେ ପବନ ବହିବ। କିନ୍ତୁ ଯେହେତୁ ପୂର୍ବରୁ ପ୍ରସ୍ତୁତି ସବୁବେଳେ ରହିଲେ ହୁଏତ ଜିରୋ କାଜୁଆଲିଟିରେ ଆମେ ପହଞ୍ଚିପାରିବା, ଏଥିପାଇଁ ସରକାର ମଧ୍ୟ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ନିବେଦିତା, ଇଏ ତ ଥିଲା ବାତ୍ୟା ସମ୍ପର୍କିତ ଖବର, ଏମିତି ଅନେକ ଖବର ମଧ୍ୟ ଆମେ ଆଣିଛେ ଯେ ଆଲୋଚନା କରିବା। ଯେହେତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ବାତ୍ୟାର କଥା କୁହାଯାଉଛି, ତାଉତେ ଯେଉଁଭଳି ଭାବରେ ଗୁଜରାଟ ଏବଂ ମହାରାଷ୍ଟ୍ରରେ ତାଣ୍ଡବ ରଚିଛି, ଧନ ଜୀବନ ଯେଉଁ ନଷ୍ଟ ହୋଇଛି, ୟାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମନରେ ଭୟ ମଧ୍ୟ ରହିଛି ଯେ ଓଡ଼ିଶାରେ ଯେଉଁ ବାତ୍ୟା ହେବ ୟାସ୍ କଥା କୁହାଯାଉଛି, ଇଏ କେତେ ଦୂର ପ୍ରଭାବ ପକାଇବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡରିବାର କୌଣସି ଆବଶ୍ୟକତା ନାହିଁ। ଯେ ଆପଣ ଜାଣିଥିବେ ଯେତେବେଳେ ଖବର ପ୍ରସାରଣ ହୁଏ ଲୋକଙ୍କ ମଧ୍ୟରେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଖବର ପ୍ରସାରିତ ହୋଇଥାଏ ଯେ ଲୋକଙ୍କ ମଧ୍ୟରେ କୋଉଠି ନା କୋଉଠି ଭୟ ଆସେ ଯେ ପ୍ରକୃତରେ କଳାବଜାରୀ ଚିତ୍ର ମଧ୍ୟ ଚିନ୍ମୟୀ ସାମ୍ନାକୁ ଆସେ ଯେ ଲୋକେ ଭୟଭୀତ ହୋଇଯାଆନ୍ତି, କାଳେ ବାତ୍ୟା ହେଲେ କିଛି ମାର୍କେଟରେ ଗ୍ରୋସରୀ ଠାରୁ ଆରମ୍ଭ କରି ପରିବା ପର୍ଯ୍ୟନ୍ତ ଆଭେଲେବୁଲ ହେବନି, ତେଣୁକରି ଏହାର ଫାଇଦା କିଛି ବ୍ୟବସାୟ ମଧ୍ୟ ଚିନ୍ମୟୀ ନେଇଥାନ୍ତି। ତେଣୁକରି ବାରମ୍ବାର SRCଙ୍କ ପକ୍ଷରୁ କୁହାଯାଉଛି, ରାଜ୍ୟ ସରକାର ମଧ୍ୟ କହୁଛନ୍ତି ଯେ କିଭଳି ଭାବେ ବାତ୍ୟା ପୂର୍ବରୁ ଭୟଭୀତ ହୁଅନ୍ତୁ ନାହିଁ, ସରକାର ପୂରାପୂରି ପ୍ରସ୍ତୁତ ଅଛନ୍ତି, ସଜାଗ ଅଛନ୍ତି। ଚିନ୍ମୟୀ, ଆପଣ ଯେମିତି କହୁଥିଲେ କିଛି ସମୟ ପୂର୍ବରୁ ଯେ ଆମେ ପ୍ରତିବର୍ଷ ଏଇ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଯେଉଁ ସ୍ଥିତି ବର୍ତ୍ତମାନ ଯେ ବାତ୍ୟାକୁ ନେଇ ସମସ୍ତଙ୍କ ମନରେ ଭୟ ଏବଂ ଯାହା ସୂଚନା ରହିଛି ପାଣିପାଗ ବିଶେଷଜ୍ଞ ଯାହା ମତ ରଖୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସ୍ପଷ୍ଟ ଯଦିଓ ହୋଇନି, ତେଣୁ ପୂର୍ବରୁ ଏତେ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ। ନିଶ୍ଚିତ ଭାବରେ ନିବେଦିତା, ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ବର୍ତ୍ତମାନ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଆଣିଛନ୍ତି ବା ବଡ଼ ଉପହାର ଦେଇଛନ୍ତି, କାରଣ ବର୍ତ୍ତମାନ କୀଟନାଶକ ସାରରେ ବର୍ତ୍ତମାନ ସବସିଡ଼ିକୁ ବୃଦ୍ଧି କରାଯାଇଛି, ଆଉ ସବସିଡ଼ି ଉପରେ ବା DAP ଉପରେ ଯେଉଁ ବୃଦ୍ଧି କରାଯାଇଛି ଯେଉଁ ସବସିଡ଼ି, ସେହା ହେଉଛି 140% ବର୍ତ୍ତମାନ ବଢ଼ିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ 2400 ବା ପୂର୍ବରୁ DAP ବସ୍ତା ପିଛା ଦର ଥିଲା 1700, ସରକାର 500 ସବସିଡ଼ି ଦେଉଥିଲେ, ଚାଷୀମାନେ ସେଠି 1200 ସାର କିଣୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ସାରର ଦର ବୃଦ୍ଧି ହୋଇଛି, ବର୍ତ୍ତମାନ 60-70% ସାର ବୃଦ୍ଧି ହେବା ଯୋଗୁଁ 2400 ବସ୍ତା ପିଛା ହୋଇଛି, କିନ୍ତୁ ସରକାର ବର୍ତ୍ତମାନ ଧାର୍ଯ୍ୟ କରିଛନ୍ତି ଯେହେତୁ ଚାଷୀମାନଙ୍କ ଉପରେ ଇଏ ଦରର ପ୍ରଭାବ ନ ପଡ଼ୁ, ଚାଷୀମାନେ ଏଥିପାଇଁ ଚିନ୍ତାଗ୍ରସ୍ତ ନ ହୁଅନ୍ତୁ ସେଥିପାଇଁ କେନ୍ଦ୍ର ସରକାର ଯେମିତି ବର୍ତ୍ତମାନ ମହାମାରୀର ସମୟ ଲୋକେ ଅନେକ ଅସୁବିଧା ଦେଇ ଗତି କରୁଛନ୍ତି, ଆପଣ ଜାଣିଥିବେ କେନ୍ଦ୍ର ସରକାର ସବୁବେଳେ କିଭଳି ଭାବେ ଲୋକେ ସୁବିଧାରେ ସବୁ ଜିନିଷ ପାଇପାରିବେ। ଆଉ ଯେହେତୁ ଚିନ୍ମୟୀ ଆମ ଦେଶ ଏକ କୃଷି ପ୍ରଧାନ ଦେଶ, ଏଠାରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି, ଚାଷ କରି ହିଁ ସେମାନେ ନିଜର ପରିବାର ପ୍ରତିପୋଷଣ କରନ୍ତି, ଗୁଜରାଣ ମେଣ୍ଟାନ୍ତି, ତେଣୁ କେନ୍ଦ୍ର ସରକାରଙ୍କର ମହାମାରୀ ସମୟରେ ଏ ଯେଉଁ ଉପହାର ଏକ ବଡ଼ ଉପହାର କୁହାଯାଇପାରେ। ସେଥିପାଇଁ ତ ଦେଖନ୍ତୁ ବର୍ତ୍ତମାନ ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ସାର ବୃଦ୍ଧି କରାଯାଇଛି ବା ଦର ଯେତେବେଳେ 2400 ହୋଇଛି, କିନ୍ତୁ ସରକାର ସେତେବେଳେ ସବସିଡ଼ି କରିଦେଇଛନ୍ତି, ମାନେ ବର୍ତ୍ତମାନ 1200 ହିଁ କେବଳ ଚାଷୀମାନଙ୍କୁ ଦେବାକୁ ପଡ଼ିବ, ଯେଉଁ ଦର ବୃଦ୍ଧି କରାଯାଇଛି ଇଏ ଚାପ ଚାଷୀମାନଙ୍କ ଉପରେ ବା କୃଷକମାନଙ୍କ ଉପରେ ପଡ଼ିବ ନାହିଁ। କ'ଣ ରହିଛି ପୁରା ଘଟଣା, ଏଥିପାଇଁ ଅପଡେଟ୍ ଜାଣିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଗଗନ ଯୋଡ଼ି ହେଉଛନ୍ତି। ଗଗନ, ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଆଣିଛନ୍ତି, କାରଣ ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ବର୍ତ୍ତମାନ ଦେଖିବା ଯେ
ସାରର ଦର ବୃଦ୍ଧି କରାଯାଇଛି ବା ଡିଏପିର ବସ୍ତା ପିଛା ଦର ବୃଦ୍ଧି ହୋଇଛି, ସେତେବେଳେ ଇଏ ଦର ବୃଦ୍ଧିର ବୋଝ ଚାଷୀମାନଙ୍କ ଉପରେ ନ ପଡ଼ିବା ପାଇଁ ସରକାର ବର୍ତ୍ତମାନ ସବସିଡି ଆଣୁଛନ୍ତି। ପୂର୍ବରୁ ଯେତିକି ଚାଷୀ ଦେଉଥିଲେ ବର୍ତ୍ତମାନ ସେତିକି ଦେବେ, କିଭଳି ଦେଖୁଛନ୍ତି ଏହାକୁ ଆଉ ଚାଷୀଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ଦେଖନ୍ତୁ ଚିନ୍ମୟ, ନିଶ୍ଚିତ ଭାବେ ସାରା ଭାରତ ବର୍ଷରେ ବର୍ତ୍ତମାନ ମୌସୁମୀ ଯୋଉ ଚାଷ କାର୍ଯ୍ୟ ଜୁନ ମାସରେ ହିଁ ଆରମ୍ଭ ହୁଏ, ତେଣୁ ଜୁନ ମାସଠୁ ହିଁ ସାରର କ୍ରୟ ବୃଦ୍ଧି ହୁଏ ସାରା ଭାରତ ବର୍ଷରେ। ପଞ୍ଜାବ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଇ ଯୋଉ ଚାରି ପାଞ୍ଚଟି ରାଜ୍ୟ ରହିଛି, ଉତ୍ତରପ୍ରଦେଶ ମଧ୍ୟ, ଇ ଚାରି ପାଞ୍ଚଟି ରାଜ୍ୟରେ ହିଁ ଅଧିକ ଧାନ ଅମଳ ହୁଏ ଏଇ ସମୟରେ ଚାଷ କାର୍ଯ୍ୟ ଆରମ୍ଭ ହୁଏ। ଏବଂ ଓଡ଼ିଶାର ବର୍ତ୍ତମାନ ଯଦି କହିବେ ପ୍ରମୁଖ ଫସଲ, ମୁଁ ଓଡ଼ିଶା ପରିପ୍ରେକ୍ଷୀରେ ଏଇଥିପାଇଁ କହୁଛି କାହିଁକିନା ଓଡ଼ିଶା ମଧ୍ୟ ଧାନ ପ୍ରଡକ୍ସନରେ ଯଥେଷ୍ଟ ଆଗରେ ରହିଛି। ତେଣୁ ବର୍ତ୍ତମାନ ସମୟରେ ଡିଏପି ର କୁହନ୍ତୁ, ୟୁରିଆ କୁହନ୍ତୁ, ପଟାସ କୁହନ୍ତୁ, ଏଭଳି ଯୋଉ ସାର ଗୁଡିକ ରହିଛି ୟାର ବୃଦ୍ଧି ହୁଏ ବା ଚାଷୀଙ୍କୁ ଅଧିକ ଆବଶ୍ୟକତା ପଡେ। ତେଣୁ ବର୍ତ୍ତମାନ ଯଦି ଦେଖିବେ ଅନ୍ତର୍ଜାତୀୟ ମାର୍କେଟରେ ଫସଫରିକ ଏସିଡ୍ ଏବଂ ଆମୋନିଆ ଇଏ ଦୁଇଟି ସାର ପ୍ରଡକ୍ସନ ପାଇଁ ନିହାତି ଆବଶ୍ୟକ ପଦାର୍ଥ ବୋଲି କୁହାଯାଇପାରେ। ତେଣୁ ଇଏ ଦୁଇଟିର ବର୍ତ୍ତମାନ ଅନ୍ତର୍ଜାତୀୟ ମାର୍କେଟରେ ମୂଲ୍ୟ ବୃଦ୍ଧି ହେଇଛି, ତେଣୁ ସିଧାସଳଖ ତାହା ସାର ଉପରେ ଇମ୍ପାକ୍ଟ ପଡୁଛି। ସାର ଉପରେ ଅଧିକ ଯଦି କହିବେ ସବୁ ସାରର ମୂଲ୍ୟ ବୃଦ୍ଧି ହେଉଛି। ପୂର୍ବରୁ ଯଦି ଦେଖିବେ ଗତ ବର୍ଷ ମଧ୍ୟ ୟୁରିଆକୁ ସବସିଡି ବୃଦ୍ଧି କରାଯାଇଥିଲା, ତେଣୁ ଏ ବର୍ଷ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଆଗରେ ଯୋଉ କୃଷି ବିଶେଷଜ୍ଞ ମାନେ ହୁଅନ୍ତୁ ବା କୃଷକ ଯୋଉ କୃଷି ମନ୍ତ୍ରାଳୟ ରହିଛି, ସେମାନେ ଯେତେବେଳେ ଫିଗର ରଖିଥିଲେ, ତଥ୍ୟ ରଖିଥିଲେ, ପ୍ରଧାନମନ୍ତ୍ରୀ ଡିସିସନ ନେଲେ ଯେ ବର୍ତ୍ତମାନ ଯୋଉ ଆସୁଛି ଏକ୍ସଟ୍ରା ବର୍ଡନ ଆସୁଛି, ଚାଷ ପାଖାପାଖି 500 ଟଙ୍କା ବୃଦ୍ଧି ହେଇଥିଲା, କାହିଁକି ନା ପୂର୍ବରୁ ଯୋଉ ରେଟ୍ ଥିଲା ତା 1700 ଟଙ୍କା ଥିଲା, ବର୍ତ୍ତମାନ ଯଦି ଦେଖିବେ ସାରର ରେଟ୍ ବର୍ତ୍ତମାନ 2400 ଟଙ୍କା ହେଇଛି, ଆମେ କହିପାରିବା ବର୍ତ୍ତମାନ ପାଖାପାଖି 700 ଟଙ୍କା ବୃଦ୍ଧି ହେଇଛି ଗୋଟିଏ ବସ୍ତା ଉପରେ। ତେଣୁ ଇଏ ଯୋଉ ଏକ୍ସଟ୍ରା ବର୍ଡନ ଚାଷୀଙ୍କ ଉପରେ ପଡିବ, ତେଣୁ ବର୍ତ୍ତମାନ ଗୋଟିଏ ପଟେ କରୋନା ମହାମାରୀ ଜାରି ରହିଛି, ଯୋଉ ଚାଷୀ ପରିବାରର ଯୋଉମାନେ ବି ଅନ୍ୟ ସଦସ୍ୟମାନେ ବାହାର ରହୁଥିଲେ ସେମାନେ ଗରମୁହା ହୋଇଛନ୍ତି, ତେଣୁ ଏକ୍ସଟ୍ରା ବର୍ଡନ କିଭଳି ଭାବେ ଚାଷୀଙ୍କ ଉପରେ ନ ପଡୁ ସେଥିପାଇଁ 140% ବୃଦ୍ଧି କରାଯାଇଛି ସବସିଡି। ଇଏ କହି ରଖିବାକୁ ଚାହେଁ, ଯଦି ଭାରତ ବର୍ଷରେ ଦେଶ ସ୍ଵାଧୀନ ହେବାଠୁ ଡିଏପି ଉପରେ ଏତେ ବଡ ସବସିଡି ଆଜି ପର୍ଯ୍ୟନ୍ତ ମିଳିନଥିଲା, ତେଣୁ ସିଧାସଳଖ ଯୋଉ ପୂର୍ବ ରେଟ୍ ଥିଲା ଯୋଉ 1700 ଟଙ୍କା ଥିଲା, 500 ଟଙ୍କା ସବସିଡି ମିଶିଲା ପରେ 1200 ଟଙ୍କା ଥିଲା ପୂର୍ବ ରେଟ୍, ତେଣୁ ବର୍ତ୍ତମାନ ଯେତେବେଳେ 2400 ଟଙ୍କା ହେଲା ତା ବର୍ତ୍ତମାନ 500 ଟଙ୍କା ପରିବର୍ତ୍ତେ ରାଜ୍ୟ ସରକାର ଆଉ 700 ଟଙ୍କା ଏକ୍ସଟ୍ରା ଯୋଡ଼ିଲେ ସେଠି, ତେଣୁ ସିଧାସଳଖ 1200 ଟଙ୍କାର ସବସିଡି ବର୍ତ୍ତମାନ ସାର ଉପରେ ମିଳିବ। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ଚାଷୀ କାର୍ଯ୍ୟ ଆରମ୍ଭ ହଉଛି। ଏକ୍ସଟ୍ରା ଦର ବୃଦ୍ଧି ହେଇଥିଲେ ଚାଷୀଙ୍କ ଚିନ୍ତା ବଢିଥାନ୍ତା, ଚାଷୀ ଅନେକ ଜାଗାରେ ଦେଖାଯାଉଥିଲା ଚାଷୀ ଆତ୍ମହତ୍ୟା କରୁଥିଲେ, ଋଣ ସୁଝି ପାରୁନଥିଲେ, ତେଣୁ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବେ ଇଏ ଗୋଟେ କରୋନା ମହାମାରୀ ସମୟରେ ଚାଷୀଙ୍କୁ ଗୋଟେ ବଡ ଉପହାର ବୋଲି ଆମେ କହିପାରିବା, କାହିଁକିନା ବର୍ତ୍ତମାନ କୃଷି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି, ମୌସୁମୀ ଛୁଇଁବ କେରଳରେ, ଆଉ ଯଦି କହିବେ 7-8 ଦିନ ପରେ ମୌସୁମୀ ଛୁଇଁବ ସାରା ଭାରତ ବର୍ଷକୁ, ମୌସୁମୀ ଗୋଟିଏ ମାସ ଭିତରେ ଛୁଇଁବ, ତେଣୁ ମୌସୁମୀ ଆସିଲେ ହିଁ ଚାଷୀ କାର୍ଯ୍ୟ ବୃଦ୍ଧି ହୁଏ। ବର୍ତ୍ତମାନ ଦେଖିବେ ଗହମ ପ୍ରଡକ୍ସନ ସରିଯାଇଛି, ତେଣୁ ଧାନ ପ୍ରଡକ୍ସନ ପାଇଁ ବର୍ତ୍ତମାନ ବେଷ୍ଟ ସମୟ, ତେଣୁ ଏ ସମୟରେ ଖାସ କରି ଡିଏପି ର ମୂଲ୍ୟ ବୃଦ୍ଧି ହେବା, କାହିଁକିନା ଗୋଟେ ମେଜର ସାର ହିସାବରେ ଚାଷୀମାନେ ଏହାକୁ ୟୁଜ୍ କରନ୍ତି, ତେଣୁ ନିଶ୍ଚିତ ଭାବେ କେନ୍ଦ୍ର ସରକାର ଭାବିଛନ୍ତି ଏହାକୁ ବୃଦ୍ଧି କରିଛନ୍ତି, ଇଏ ଗୋଟେ ବଡ ଉପହାର ବୋଲି ମୁଁ କହିବି। ନିହାତି ଗଗନ, ଯେମିତି ଆପଣ କହୁଥିଲେ ଯେ ମହାମାରୀ ସମୟରେ ଯେତେବେଳେ କେନ୍ଦ୍ର ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଇଏ ନିହାତି ଭାବରେ ଚାଷୀଙ୍କ ପାଇଁ ଲାଭଦାୟକ ହେବ। ୟାରି ମଧ୍ୟରେ ଗଗନ, ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କିଭଳି ଭାବେ ଚାଷୀଙ୍କ ଉପରେ ଦର ବୃଦ୍ଧିର ପ୍ରଭାବ ନ ପଡୁ, କାହିଁକିନା ମହାମାରୀ ସମୟରେ ଆପଣ ଜାଣିଥିବେ ଗଗନ ଯେ କିଭଳି ଭାବେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ ଚାଷ ଉପରେ ବିଶେଷ କରି ନିର୍ଭରଶୀଳ ସେମାନଙ୍କ ପରିବାର ପ୍ରତିପୋଷଣରେ କୋଟି ନା କୋଟି ଅସୁବିଧା ହେଉଛି। ତେବେ ଗଗନ, ସବୁଠୁ ବଡ଼ କଥା ହେଉଛି ଏତେ ବଡ଼ ସବସିଡି ବୃଦ୍ଧି ବୋଧହୁଏ ଆଗରୁ କେହି କରିନଥିବେ। ଦେଖ ନିଶ୍ଚିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଫିଗର ରହିଛି, ଡାଟା ରହିଛି, ପୂର୍ବରୁ ଏତେ 140% ନିଶ୍ଚିତ ଭାବେ ଗୋଟେ ବଡ ଏମାଉଣ୍ଟ, 700 ଟଙ୍କା ଗୋଟେ ଏକକାଳୀନ ସବସିଡି ମିଳିବା, କାହିଁକିନା ପୂର୍ବରୁ ଯୋଉ ସବସିଡି ଥିଲା ତା ସର୍ବମୋଟ 500 ଟଙ୍କା ଥିଲା ଡିଏପି ଉପରେ, ବର୍ତ୍ତମାନ ଏକ୍ସଟ୍ରା 700 ଟଙ୍କା ସେଥିରେ ଇନକ୍ଲୁଡିଙ୍ଗ ହେଇଛି, ଏବଂ ଇଏ ଯୋଉ 500 ଟଙ୍କା ସବସିଡି ମିଳିଥିଲା ତା ବିଭିନ୍ନ ପର୍ଯ୍ୟାୟରେ ବଢି ବଢି 500 ଟଙ୍କାରେ ପହଞ୍ଚିଥିଲା, କିନ୍ତୁ ଏକକାଳୀନ ବର୍ତ୍ତମାନ ଆଉ 700 ଟଙ୍କା ସେଥିରେ ଯୋଡ଼ି ହେଇଛି, ମାନେ ତାପମାନ 1200 ଟଙ୍କାର ସବସିଡି ବର୍ତ୍ତମାନ ସିଧାସଳଖ ଲାଭଦାୟକ ହେବ, ଯେଉଁଥିପାଇଁ କେନ୍ଦ୍ର ସରକାର ସବୁବେଳେ ଚାଷୀଙ୍କ ପାଇଁ ଚିନ୍ତିତ, ଏକଥାରୁ ହିଁ ସ୍ପଷ୍ଟ ଅନୁମେୟ ହେଉଛି। ସେଥିପାଇଁ ଦର ବୃଦ୍ଧିର ଭାର କିଭଳି ଚାଷୀଙ୍କ ଉପରେ ନ ପଡିବ ସେଥିପାଇଁ କେନ୍ଦ୍ର ସରକାର ଇଏ ସବୁ ଦର କୁ ନିଜେ ହିଁ ବହନ କରିବେ, ସେଥିପାଇଁ 14,775 କୋଟି ଟଙ୍କା ମଧ୍ୟ ବାର୍ଷିକ ଖର୍ଚ୍ଚ ହେବ, ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ଆନାଉନ୍ସ କରିସାରିଛନ୍ତି। ତେବେ ଗଗନ ମଧ୍ୟ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ, ଆଲୋଚନା ମଧ୍ୟ ଆଗକୁ ଜାରି ରହିବ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ, କିନ୍ତୁ ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସତେଜ ସକାଳକୁ ସ୍ୱାଗତ ଚିନ୍ମୟ। ଯେମିତି ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ଯେ କିଭଳି ଭାବେ କେନ୍ଦ୍ର ସରକାର କରୋନା ମହାମାରୀ ସମୟରେ ଚାଷୀଙ୍କ ପାଇଁ ଚିନ୍ତା ପ୍ରକଟ କରିଛନ୍ତି, ସବସିଡି ବୃଦ୍ଧି କରିଛନ୍ତି, ଏହା ନିହାତି ଭାବେ ଚାଷୀଙ୍କ ପାଇଁ ଲାଭପ୍ରଦ ହେବ। ଏହାରି ମଧ୍ୟରେ ଆମେ ଆଉ ଏକ ଖବର ରଖିଛନ୍ତି ଚିନ୍ମୟ, ଯେ ଟେଷ୍ଟିଂ ଅଭିଯାନରେ ସବୁ ଦଳର ଲୋକଙ୍କୁ ସାମିଲ କରାଯାଉ ବୋଲି ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଶା ପୋଷଣ କରିଛନ୍ତି। ଏହାରି ମଧ୍ୟରେ ସେ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଯେ କିଭଳି ଭାବେ ଟେଷ୍ଟିଂ ସଂଖ୍ୟା ରାଜ୍ୟରେ ବୃଦ୍ଧି କରାଯାଉ। ଯେଉଁଭଳି ଭାବେ ଚିନ୍ମୟ ଆପଣ ଜାଣିଥିବେ ଯେ ରାଜ୍ୟରେ ବର୍ତ୍ତମାନ ଗୋଟେ ଖରାପ ସମୟ ଦେଇ ରାଜ୍ୟ ବର୍ତ୍ତମାନ ଗତି କରୁଛି, ଏଠାରେ 10,000 ଟ୍ରେନ୍ ବର୍ତ୍ତମାନ ଜାରି ରହିଛି। ପ୍ରତିଦିନ ଯେଉଁ ଲକଡାଉନ ସଟ୍ଡାଉନ୍ ରାଜ୍ୟ ସରକାର କରିଛନ୍ତି, ଇଏ କୋଟି ନା କୋଟି ଫେଲ୍ ମାରୁଛି, ଏ କଥା ଯାହା ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହେଉଛି। ଚିନ୍ମୟ ନିଶ୍ଚିତ ଭାବରେ ନିବେଦିତା, ଦେଖନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଡାଟା ଦିଆଯାଇଥିଲା ଯେ ପାଖାପାଖି ପ୍ରତ୍ୟେକ ଦିନ 50,000 ଟେଷ୍ଟିଂ କରାଯାଉଛି, ୟାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି ଯେ ରାଜ୍ୟରେ ବର୍ତ୍ତମାନ ଏତେ ସଂଖ୍ୟକ ଲୋକ ଥିବାବେଳେ ଯଦି 50,000 ଟେଷ୍ଟିଂ ହେଉଛି, ତାହେଲେ କେଉଁଠି ନା କେଉଁଠି ଆମେ ସଠିକ୍ ଭାବରେ ଟେଷ୍ଟିଂ କରିପାରିନେ। ଏବଂ ଦେଖନ୍ତୁ ଗତକାଲି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମାନ କଥା କହିଛନ୍ତି ଯେ ଯଦି ଲୋକଙ୍କ ତୁଳନାରେ ଦେଖିବା 1,00,000 ଲୋକ ହିସାବରେ ମାତ୍ର 146 ଜଣଙ୍କର ଟେଷ୍ଟିଂ କରାଯାଉଛି, ଯାହା ବହୁତ କମ୍। ସେଥିପାଇଁ ସେ ସରକାରଙ୍କୁ ଏକଥା ମଧ୍ୟ କହିଛନ୍ତି ଯେ କେବଳ ଶାସକ ଦଳ ବର୍ତ୍ତମାନ ଇଏ ଟେଷ୍ଟିଂ ଅଭିଯାନରେ ସାମିଲ ନ ହେଉ, ସବୁ ଦଳକୁ ଅନୁମତି ମିଳୁ, କାରଣ ସରକାର ବ୍ୟବସ୍ଥା କରିବେ, କିନ୍ତୁ ସଠିକ୍ ଭାବରେ ଲୋକଙ୍କ ପାଖରେ କିଭଳି ଏହା ପହଞ୍ଚିବ, ଏନେଇକି ମଧ୍ୟ ସମସ୍ତେ ପ୍ରୟାସ ଆରମ୍ଭ କରିବାର ଆବଶ୍ୟକତା ରହିଛି। କାରଣ ନିବେଦିତା ଆପଣ ଜାଣିଥିବେ ଗ୍ରାମାଞ୍ଚଳରେ ବର୍ତ୍ତମାନ ସ୍ଥିତି କ'ଣ, କାରଣ ଗ୍ରାମାଞ୍ଚଳରେ ବର୍ତ୍ତମାନ କରୋନା ମହାମାରୀ ଗ୍ରାମାଞ୍ଚଳକୁ ମୁହାଁଇଲାଣି, ଗାଁରେ ଲୋକେ ସଚେତନ ନାହାନ୍ତି, ମାସ୍କ ପିନ୍ଧିବା କ'ଣ ଜାଣିନାହାନ୍ତି ଲୋକମାନେ, କାରଣ ଆମେ ମଧ୍ୟ ଏନେଇକରି ଯେଉଁ କଳାହାଣ୍ଡି କଲାପାଟରୁ ଯେଉଁ ଚିତ୍ର ଆସିଥିଲା ଆମ ପ୍ରତିନିଧି ଯଶବନ୍ତ ଧାଙ୍ଗଡ଼ା ମାଝି ଯାଇଥିଲେ, ଯେଉଁ ଦୃଶ୍ୟ କଏଦ କରିଥିଲେ ଯେ ବାସ୍ତବିକ ଲୋକ ବର୍ତ୍ତମାନ ସୁଦ୍ଧା ଚେରମୂଳି ଉପରେ ମଧ୍ୟ ବିଶ୍ୱାସ କରୁଛନ୍ତି, ଲୋକେ ଭାବୁଛନ୍ତି ଯେ କରୋନା କେବଳ ସହରରେ ରହିଛି। ପୂର୍ବରୁ ବିଶେଷଜ୍ଞମାନେ ମଧ୍ୟ ଆଲର୍ଟ କରିସାରିଛନ୍ତି ଯେ ଯଦି ଗ୍ରାମାଞ୍ଚଳକୁ କରୋନା ବ୍ୟାପେ ତେବେ ସ୍ଥିତି ସାଂଘାତିକ ହେବ, ଏବଂ ଏହାକୁ ମୁକାବିଲା କୋଟି ମୁକାବିଲା କରିବା ମଧ୍ୟ ଅସମ୍ଭବ ହୋଇପଡ଼ିବ, ଆଉ ସମାନ ଘଟଣା ଦେଖିବାକୁ ମଧ୍ୟ ମିଳିଲାନି ଆମ ରାଜ୍ୟରେ ଚିନ୍ମୟ। ତେବେ ବରଗଡ଼ରୁ ଆମ ପ୍ରତିନିଧି ମନୀଷ ଶର୍ମା ଆମ ସହିତ ଯୋଡ଼ିଛନ୍ତି। ମନୀଷ, ଯଦି କହିବା ଯେ ବର୍ତ୍ତମାନ ଯେଉଁ ଚିତ୍ର ରାଜ୍ୟ ତମାମ ଅଞ୍ଚଳରୁ ସାମ୍ନାକୁ ଆସୁଛି ଯେ କୋଟା କୋଟି ଚିନ୍ତା ବଢ଼ୁଛି ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ବର୍ତ୍ତମାନ କରୋନା ବ୍ୟାପିଲାଣି, ଏହାରି ମଧ୍ୟରେ ରାଜ୍ୟରେ ଯେଉଁ ଟେଷ୍ଟିଂ ପ୍ରକ୍ରିୟା ଜାରି ରହିଛି ସଫିସିଏଣ୍ଟ ନୁହେଁ, ଯେଉଁଥିପାଇଁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଶା ପୋଷଣ କରିଛନ୍ତି, ଆଉ ରାଜ୍ୟ ସରକାରଙ୍କୁ ଟାର୍ଗେଟ ମଧ୍ୟ କହିଛନ୍ତି ଯେ ଟେଷ୍ଟିଂ ସଂଖ୍ୟାକୁ ରାଜ୍ୟରେ ବଢ଼ାଯାଉ। ନିଶ୍ଚିତ ରୂପେ ନିବେଦିତା, ଯଦି ଆମେ କହିବା, ଆମେ ଆଗରୁ ମଧ୍ୟ କହି ଆସିଛୁ ଯେ ଯେହେତୁ ପଶ୍ଚିମ ଓଡ଼ିଶାରେ ଏବେ ବି ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି, ପ୍ରତିଦିନ ଶହ ଶହ ଯେଉଁ କରୋନା ରୋଗୀ ନୂଆ ଭାବରେ ଚିହ୍ନଟ ହେଉଛନ୍ତି, ଏବଂ ଯେଉଁ ଆମେ କହିଥିଲୁ ସେ ସମୟରେ ଯେତେବେଳେ ଯେଉଁ ରୋଗୀ ଚିହ୍ନଟ ହେଉଛନ୍ତି ପାଖାପାଖି ସେ ଭିତରୁ 50-60% ଗ୍ରାମାଞ୍ଚଳରୁ ହିଁ ଚିହ୍ନଟ ହେଉଛନ୍ତି, ଏବଂ ଯଦି ମୃତ୍ୟୁ ସଂଖ୍ୟା କଥା କହିବା, ମୃତ୍ୟୁ ସଂଖ୍ୟା ମଧ୍ୟ ଗ୍ରାମାଞ୍ଚଳରୁ ହିଁ ଅଧିକ ଆସୁଛି। କାରଣ ହେଉଛି ତା'ର ଯେ ଗ୍ରାମାଞ୍ଚଳରେ ଲୋକେ ସଚେତନ ହୋଇପାରୁନାହାନ୍ତି, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ସେମାନେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ପାଖକୁ ଠିକ୍ ଭାବରେ ମେସେଜ୍ ଦେଇପାରୁନାହାନ୍ତି, ତାଙ୍କର ଯେଉଁ ଟ୍ରେସିଂ କରିବା କଥା, ଟ୍ରେସିଂ ଟେଷ୍ଟିଂ ଏବଂ ତାପରେ ଟ୍ରିଟମେଣ୍ଟ, ଏଇ ଯେଉଁ ତିନୋଟି ପର୍ଯ୍ୟାୟ ରହିଛି ସେଇଟା କୌଣସି ନା କୌଣସି ଜାଗାରେ ଫେଲ୍ ମାରିଛି। କାରଣ ଯେତେବେଳେ ବି ଆମେ ଗ୍ରାମାଞ୍ଚଳର ଦୃଶ୍ୟ ଦେଖୁଛୁ ସେଠାରେ ଲୋକମାନେ ଯେଉଁ ମାସ୍କ ପିନ୍ଧୁନାହାନ୍ତି, ଯେଉଁ ସୋସିଆଲ୍ ଡିଷ୍ଟାନ୍ସିଂ କଥା କୁହନ୍ତୁ, ସୋସିଆଲ୍ ଡିଷ୍ଟାନ୍ସିଂକୁ ବି ମଧ୍ୟ ପାଳନ କରୁନାହାନ୍ତି। ଏଥିସହିତ ଆଉ ଗୋଟେ ବଡ଼ ସମସ୍ୟା ରହୁଛି ଯେ ସେମାନେ ନିଜସ୍ୱ ଆସିକି ନିଜେ ଟେଷ୍ଟିଂ କରିବା କଥା, ସେ ଟେଷ୍ଟିଂ ଏପର୍ଯ୍ୟନ୍ତ କରୁନାହାନ୍ତି। କାରଣ ସେମାନେ ଭାବୁଛନ୍ତି ଯଦି ଆମକୁ କରୋନା ପଜିଟିଭ ବାହାରିବ ତାହେଲେ ଆମକୁ ବୋଧେ ଗ୍ରାମବାସୀ ଆମକୁ ଘର ଭିତରକୁ ପ୍ରବେଶ କରିବାକୁ ଦେବେ ନାହିଁ, ନା ଆମକୁ ମନା କରିବେ, ସେଇଭଳିଆ ଗୋଟେ ମନୋବୃତ୍ତି ସେମାନଙ୍କ ମଧ୍ୟରେ ରହୁଛି। ସେ କଥା ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉଲ୍ଲେଖ କରିଥିଲେ ଗତକାଲି ଯେତେବେଳେ ଭିଡିଓ ଜାରି କରିଥିଲେ, ସେ କହୁଥିଲେ ଯେ ବାସ୍ତବିକ ଗ୍ରାମାଞ୍ଚଳର ଲୋକ ଯେତେବେଳେ ସିମ୍ପଟମ୍ସ ଆସୁଛି, ଲକ୍ଷଣ ଦେଖାଯାଉଛି, ସେମାନେ ଟେଷ୍ଟିଂ କରିବା ପାଇଁ ଯାଉନାହାନ୍ତି କିମ୍ବା ସେମାନେ ଜାଣିପାରୁନାହାନ୍ତି। ଆଉ ତେବେ ନିବେଦିତା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଏକଥା କହିଛନ୍ତି ଯେ ବର୍ତ୍ତମାନ ଇଏ ଯେଉଁ ଟେଷ୍ଟିଂ ପ୍ରକ୍ରିୟା ଜାରି ରହିଛି ଏହାକୁ ଜନ ଆନ୍ଦୋଳନରେ ପରିଣତ କରାଯାଉ, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ସବୁ ଦଳ ସାମିଲ ହୁଅନ୍ତୁ ଏବଂ ଇଏ ପ୍ରକ୍ରିୟାକୁ ମଧ୍ୟ ବୃଦ୍ଧି କରାଯାଉ। କେଉଁଠି ନା କେଉଁଠି କାହିଁକି ସରକାର ଏଥିରେ ପଛଘୁଞ୍ଚା ଦେଉଛନ୍ତି, କାରଣ ଜାଣିଛନ୍ତି ସରକାର ମଧ୍ୟ ନିଜେ ଡାଟା ଦେଉଛନ୍ତି ଯେ ବାସ୍ତବିକ ବର୍ତ୍ତମାନ ସୁଦ୍ଧା ପଜିଟିଭଙ୍କ ସଂଖ୍ୟା ମଧ୍ୟ ବା ଟେଷ୍ଟିଂ ସଂଖ୍ୟା ଆମର ମଧ୍ୟ ସୀମିତ ରହିଛି। ଯଦି ପ୍ରକୃତରେ ଯେମିତି ଗଣମାଧ୍ୟମରେ ବାରମ୍ବାର ଆମେ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି ଯେ କିଭଳି
ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଯଦି ଟେଷ୍ଟିଂ ସଂଖ୍ୟା ବୃଦ୍ଧି ପାଉଛି ତେବେ ଏହା ସହଜ ହେବ ଯେ ପ୍ରକୃତରେ କେତେ ସଂକ୍ରମିତ ରହିଛନ୍ତି, କାହିଁକି ନା ଯେମିତି ଆପଣ କହୁଥିଲେ ଯେ ଗ୍ରାମାଞ୍ଚଳର ଲୋକେ ବିଶେଷ କରି ଜାଣିପାରୁନାହାନ୍ତି, ଯେହେତୁ ସେମାନଙ୍କ ପାଖେ ସଠିକ୍ ପରିମାଣର ମୋବାଇଲ ନାହିଁ, ଟିଭି ନାହିଁ, ତେଣୁ ସେମାନେ ଏହାକୁ ସଠିକ୍ ରୂପେ ବୁଝିପାରୁନାହାନ୍ତି ଆଉ ଯେଉଁଥିପାଇଁ ସେମାନେ ଭୟଭୀତ ହେଉଛନ୍ତି ଟେଷ୍ଟିଂ କରିବା ପାଇଁ। ତେବେ ଚିନ୍ମୟ, ଆଲୋଚନା ତ ଆଗକୁ ଜାରି ରହିବ, ତେବେ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସତେଜ ସକାଳରେ ଆମେ ଆଲୋଚନା କରୁଛେ ଖବରକାଗଜର ଶିରୋନାମା ପାଲଟୁଥିବା କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ, ଖବରକୁ ମଧ୍ୟ ଆମେ ଆଲୋଚନା ଜାରି ରହିବ ଖବରକୁ ନେଇକି, ଆଉ କିଛି ଖବରକୁ ନେଇ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି କିଛି ଗୁରୁତ୍ୱପୂର୍ଣ୍ଣ ହେଡ୍‌ଲାଇନ୍ସ। ରାଜ୍ୟରେ ଦୈନିକ ମୃତ୍ୟୁ ସଂଖ୍ୟାରେ ରେକର୍ଡ, ଆଜି 25 ମୁଣ୍ଡ ନେଲା କରୋନା, 11,498 ପଜିଟିଭ ଚିହ୍ନଟ, ଖୋର୍ଦ୍ଧାରୁ ସର୍ବାଧିକ 1497 ଆକ୍ରାନ୍ତ। ମୃତଦେହ ଫେରାଇ ଆଣ, ବାଙ୍ଗାଲୋରରେ ଛାତରୁ ପଡ଼ି ଓଡ଼ିଆ ପୁଅର ମୃତ୍ୟୁ, ପରିବାର ଚଳାଇବା ପାଇଁ ବାହାରକୁ ଯାଇଥିଲେ ମୟୂରଭଞ୍ଜର ସୁବ୍ରତ, ପୁଅକୁ ଶେଷଥର ଦେଖିବାକୁ ବାପା ମାଙ୍କ କୁହେ। ଆସୁଛି ବାତ୍ୟା ୟାସ, 22ରେ ବଙ୍ଗୋପସାଗରରେ ଲଘୁଚାପ, 72 ଘଣ୍ଟାରେ ନେବ ସାମୁଦ୍ରିକ ଝଡ଼ର ରୂପ, 26ରେ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ହୋଇପାରେ ଲ୍ୟାଣ୍ଡଫଲ। ଆଜି ସେଲ୍ ରାଉରକେଲା ଇସ୍ପାତ କାରଖାନାରେ 100 ଭେଣ୍ଟିଲେଟର ଆଇସିୟୁ ବେଡ୍ ଉଦ୍ଘାଟନ ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବରୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିଥିଲେ ରାଷ୍ଟ୍ରପତି। ପିଏମ୍ କିଷାନ ପରେ ଚାଷୀଙ୍କୁ କେନ୍ଦ୍ରର ଆଉ ଏକ ବଡ଼ ଉପହାର, ଡିଏପି ସାର ଉପରେ ସବ୍ସିଡି 140% ବୃଦ୍ଧି, ଏଣିକି 2400 ପରିବର୍ତ୍ତେ ପଡ଼ିବ 1200 ଟଙ୍କା, ନିଷ୍ପତ୍ତି ଐତିହାସିକ କହିଲେ ଜେପି ନଡ୍ଡା। ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କ ସଢ଼ୁ ରାମଖିଲଙ୍କ ହତ୍ୟା ଅଭିଯୋଗ, କୁନ୍ଦୁଲିରେ ଏଲ୍ଆଇ ପଏଣ୍ଟ ପାଇଁ ନେଇଥିଲେ ଠିକା, କିଛିଦିନ ହେଲା ଟଙ୍କା ଦେବାକୁ ଆସୁଥିଲା ଧମକ, ରାସ୍ତାରେ ହତ୍ୟା କରି ଫିଙ୍ଗିଲେ ଦୁର୍ବୃତ୍ତ। ଶେଷରେ କେନ୍ଦୁଝରରେ ବାଟବଣା ବାର୍ଦ୍ଧକ୍ୟ ବିଧବା ଭତ୍ତା ଯୋଜନା, ଯୋଡ଼ା ବ୍ଲକର 19 ପଞ୍ଚାୟତର ହଜାର ହଜାର ହିତାଧିକାରୀ ପ୍ରଭାବିତ, ବିଡିଓଙ୍କ ବଦଳି ପରେ ଅଟକିଛି ବଣ୍ଟନ ପ୍ରକ୍ରିୟା। ଚିନ୍ମୟ, ଯେମିତି ଆମେ ହେଡ୍ଲାଇନ୍ସ ଦେଖୁଥିଲେ, ଯେଉଁ ପ୍ରମୁଖ ଖବର ଗୁଡ଼ିକ ରହିଛି ତାର ହେଡ୍ଲାଇନ୍ସ ତ ଦେଖୁଥିଲେ, ଏବଂ ପୂର୍ବରୁ ଯେମିତି ଚିନ୍ମୟ ଆମେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରୁଥିଲେ, ସମାନ ଭାବେ ଆଉ ଏକ ପ୍ରସଙ୍ଗ ମଧ୍ୟ ରହିଛି। ଯେତେବେଳେ ଚିନ୍ମୟ ବର୍ତ୍ତମାନ ରାଜ୍ୟରେ ମହାମାରୀର ତାଣ୍ଡବ ବର୍ତ୍ତମାନ ଜାରି ରହିଛି, ଆରି ମଧ୍ୟରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ କେଉଁଠି ନା କେଉଁଠି ରାଜ୍ୟବାସୀ ବର୍ତ୍ତମାନ ଅସ୍ତବ୍ୟସ୍ତ। ଏହି ଚିତ୍ର କେବଳ ଗୋଟିଏ ଅଞ୍ଚଳରୁ ଆସୁନି, କଟକ କଥା କହିବା, ଭୁବନେଶ୍ୱର କଥା କହିବା, କଟକର ବିଭିନ୍ନ ଅଞ୍ଚଳ ଏବଂ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ଚିତ୍ର ସାମ୍ନାକୁ ଆସୁଛି। କେବଳ ସହରାଞ୍ଚଳରେ ଏହା ସୀମିତ ନାହିଁ, ଗ୍ରାମାଞ୍ଚଳରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। କିଭଳି ଭାବେ ମହାମାରୀ ସମୟରେ ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ଯେ ସମସ୍ତେ ଘରେ ରୁହନ୍ତୁ, ଆଉ ଏଭଳି ସମୟରେ ବିଦ୍ୟୁତ୍ କାଟ, ଅଘୋଷିତ ବିଦ୍ୟୁତ୍ କାଟ, କୋଟି ନା କୋଟି ବୋଝ ଉପରେ ଲଳିତାବିଡ଼ା ସାଜିଛି। ଆରି ମଧ୍ୟରେ ଯେତେବେଳେ କୁହାଯାଉଛି ଯେ ଶେଷ ଉପରେ ଟାଟା କିଭଳି ଭାବେ ଜୁଲମ ଦେଖାଉଛି, ଯେଉଁ ସେବାଙ୍କ ସେବା ଯୋଗାଉଛି ସେଥିରେ କିଭଳି ଭାବେ ଲୋକେ ଏଥିରେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି, ଆରି ମଧ୍ୟରେ ଲୋକ କହୁଛନ୍ତି ଯେ ସଂସ୍ଥା ବଦଳିଲା କିନ୍ତୁ ବଦଳିଲାନି ସେବା। ନିହାତି ଚିନ୍ମୟ, ନିଶ୍ଚିନ୍ତ ଭାବରେ ନିବେଦିତା, ଦେଖନ୍ତୁ ପୂର୍ବରୁ ଯେତେବେଳେ ଶେଷକୁ ବିଦ୍ୟୁତ୍ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଦାୟିତ୍ୱ ଦିଆଯାଇଥିଲା, ତାପରେ ସରକାରଙ୍କ ନିଷ୍ପତ୍ତି ବଦଳିଲା ଏବଂ ଟାଟା ପାୱାରକୁ ବର୍ତ୍ତମାନ ଦାୟିତ୍ୱ ଦିଆଗଲା, ଏବଂ ଲୋକ ବର୍ତ୍ତମାନ ଯେଉଁ ଦେୟ ରହିଥିଲା ତାକୁ ବୃଦ୍ଧି କଲା କରାଯାଇଛି, ଲୋକମାନେ ଟିକସ ମଧ୍ୟ ଅଧିକା ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଘନ ଘନ ବିଦ୍ୟୁତ୍ କାଟରେ ଅତିଷ୍ଠ ହୋଇପଡ଼ିଛନ୍ତି ଉପଭୋକ୍ତା। କାରଣ ବର୍ତ୍ତମାନ କଟକ, ଭୁବନେଶ୍ୱର ବା ସହରାଞ୍ଚଳରେ ଯଦି ଏଭଳି ସ୍ଥିତି, ତାହେଲେ ଗ୍ରାମାଞ୍ଚଳ କଥା ନ କହିବା ଭଲ। ଯେଉଁ କଥା ଲୋକମାନେ ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ଏମିତି 6 ଘଣ୍ଟା 7 ଘଣ୍ଟା ବିଦ୍ୟୁତ୍ କାଟ ହେଉଛି କିଛି ଅଞ୍ଚଳରେ, ଯେଉଁଠିକି ଯଦି ବି କରେଣ୍ଟକୁ ପୁଣି ଦିଆଯାଉଛି ତାହେଲେ ଡିମ୍ ଆସୁଛି, ଭୋଲ୍ଟେଜ୍ ହେଉନି, ୟାକୁ ନେଇକି ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି। କାରଣ ଲୋକମାନେ ପଇସା ଅଧିକ ଦେଉଛନ୍ତି, ସେ ହିସାବରେ ମଧ୍ୟ ସେବା ପାଇବାର ଆବଶ୍ୟକତା ରହିଛି, କିନ୍ତୁ ସରକାର ଯେତେବେଳେ ଦାୟିତ୍ୱ ଜଣଙ୍କୁ ଛାଡ଼ି ଆଉ ଜଣଙ୍କୁ ଦେଇଛନ୍ତି, ନ୍ୟସ୍ତ କରିଛନ୍ତି, କିନ୍ତୁ ଲୋକେ କହୁଛନ୍ତି ଯେ ସଂସ୍ଥା ବଦଳିଲା କିନ୍ତୁ ସଠିକ୍ ରୂପେ ଲୋକେ ସେବା ପାଇପାରିଲେନି। ଚିନ୍ମୟ, ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ଯଦି ସହରାଞ୍ଚଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ତେବେ ଗ୍ରାମାଞ୍ଚଳ ସ୍ଥିତି କ'ଣ ହେଇଥିବ ଆପଣ ଟିକେ ଆକଳନ କରନ୍ତୁ। ଏ ବାବଦରେ ଆଲୋଚନା କରିବା ସିଧାସଳଖ କଟକରୁ ଆମ ପ୍ରତିନିଧି ଇମ୍ରାନ ଖାନ ଆମ ସହିତ ଯୋଡ଼ି ହେଉଛନ୍ତି। ଇମ୍ରାନ, ଯଦି କହିବା
ଯେମିତି ବିଭିନ୍ନ ଖବର କାଗଜରେ ଏଇ ଖବରକୁ ବିଭିନ୍ନ ପ୍ରକାରରେ ଯଦି କହିବା ଯେ ସାମ୍ନାକୁ ଆସୁଛି, ୟାରି ମଧ୍ୟରେ ଚିତ୍ର ସାମ୍ନାକୁ ଆସୁଛି କଟକ ମର୍କତନଗର କଥା କୁହନ୍ତୁ, ଲାଲବାଗ କଥା କୁହନ୍ତୁ, କିମ୍ବା ଚଉଳିଆଗଞ୍ଜ କଥା କୁହନ୍ତୁ, ଏଠାରେ ଯେଉଁ ଅସୁବିଧା ବର୍ତ୍ତମାନ ଭୋଗୁଛନ୍ତି, ଗୋଟିଏ ପଟେ ସଠିକ୍ ସମୟରେ ଯଦି ବିଦ୍ୟୁତ୍ ବିଲ୍ ନ ଦିଆଯାଉଛି, ଅଘୋଷିତ ବିଦ୍ୟୁତ୍ କାଟ କରି ଦିଆଯାଉଛି, ଏହାରି ମଧ୍ୟରେ ସରକାର କହିଥିଲେ ଯେ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଗ୍ରୀଷ୍ମ ଋତୁରେ କୌଣସି ପ୍ରକାରରେ ବିଦ୍ୟୁତ୍ କାଟ କରାଯିବନି, କିନ୍ତୁ ସରକାର କହିଥିଲେ ଗୋଟେ କଥା କିନ୍ତୁ ଘଟୁଛି ଅନ୍ୟ କିଛି। ଦେଖନ୍ତୁ ନିବେଦିତା, ଗୋଟିଏ ପଟେ ହେଉଛି କରୋନା ମହାମାରୀ ଏବଂ ଅନ୍ୟପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ବର୍ତ୍ତମାନ ଲୋକମାନେ ଅସହାୟ ହେଲେଣି, ଏବଂ ଅନ୍ୟପଟେ ଯେଉଁ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ଯାହାକି ବର୍ତ୍ତମାନ ସହରବାସୀଙ୍କୁ ପୂରାପୂରି ଭାବରେ ଅନେକ ଅସୁବିଧାରେ ମଧ୍ୟ ସେମାନଙ୍କୁ ପକାଇଛି, ଏବଂ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗରମରୁ ଛଟପଟ ହେଉଛନ୍ତି ସହରବାସୀ। କାହିଁକିନା ଆପଣ ଦେଖୁଥିବେ ଯେଉଁ ତିନୋଟି ଅଞ୍ଚଳ ପ୍ରମୁଖ ବର୍ତ୍ତମାନ ରହିଛି, ଲାଲବାଗ, ଚାଉଳିଆଗଞ୍ଜ ଏବଂ ମର୍କତନଗର, ଏହି ତିନୋଟି ଅଞ୍ଚଳରେ ବର୍ତ୍ତମାନ ବାରମ୍ବାର ବିଦ୍ୟୁତ୍ କାଟ ହେବାର ମଧ୍ୟ ଗତକାଲି ଅଭିଯୋଗ ହୋଇଥିଲା, ଏବଂ ସେଠି ଲୋକମାନେ ଅଧିକ, ଯେହେତୁ ଗୋଟିଏ ପଟେ କରୋନା ମହାମାରୀ ଅଛି, ଲକଡାଉନରେ ଲୋକମାନେ ଘରେ ଅଛନ୍ତି, ଅନ୍ୟପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିଛି, ଏ ଦୁଇଟି ଯାକରୁ ଲୋକମାନେ କିପରି ଭାବରେ ଆଶ୍ୱସ୍ତି ପାଇବେ ସେଥିପାଇଁ ଲୋକମାନେ ଘରେ ରହିବେ, କିନ୍ତୁ ସେହି ସମୟରେ ଯେତେବେଳେ ଅଘୋଷିତ ବିଦ୍ୟୁତ୍ କାଟ ହେଉଛି, ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି, ଗରମରୁ ଛଟପଟ ମଧ୍ୟ ହେଉଛନ୍ତି, ଏବଂ ଯେହେତୁ ଆପଣ ଜାଣିଥିବେ ବିଦ୍ୟୁତ୍ ଯୋଗାଣ ସରକାରୀ ସଂସ୍ଥା ବର୍ତ୍ତମାନ ଟାଟା ପାୱାରକୁ ଦିଆଯାଇଛି, ଟାଟା ପାୱାର ପୂରାପୂରି ଭାବରେ ବିଦ୍ୟୁତ୍ ଯୋଗାଉଛି ଲୋକମାନଙ୍କୁ, ଏବଂ ଯାହା ସରକାରଙ୍କ କହିବା କଥା ଥିଲା, ଯେଉଁମାନେ ପୂରାପୂରି ଭାବରେ ଅଧିକାଂଶ ବକାୟ ରଖୁଥିଲେ ସେ ବକାୟକୁ ସଠିକ୍ ଭାବରେ ଟାଟା ପାୱାର ଆଦାୟ କରିବ, ତା ସହିତ ସଠିକ୍ ଭାବରେ 24 ଘଣ୍ଟେ ବିଦ୍ୟୁତ୍ ସେବା ମଧ୍ୟ ଯୋଗାଇବ। କିନ୍ତୁ ସହରର ଯଦି ଆପଣ ଚିତ୍ର ଦେଖିବେ, ତାହେଲେ ସହରର ବିଭିନ୍ନ ଜାଗାରେ ଅଘୋଷିତ ବର୍ତ୍ତମାନ ବିଦ୍ୟୁତ୍ କାଟ ହେଉଛି, ଏବଂ ଲୋକମାନେ ଗରମରେ ପୂରାପୂରି ଭାବରେ ଛଟପଟ ବର୍ତ୍ତମାନ ଘରେ ହେଉଛନ୍ତି, ଏବଂ ଯେଉଁ କଥା ବର୍ତ୍ତମାନ କୁହାଯାଉଛି, ଟାଟା ପାୱାର ଯେହେତୁ ବର୍ତ୍ତମାନ ଦାୟିତ୍ୱରେ ଅଛି, ବିଦ୍ୟୁତ୍ ଯୋଗାଉଛି ଲୋକମାନଙ୍କ ପାଖରେ, ଏବଂ ଯାହା କୁହାଯାଉଛି ଯେ ଯେଉଁମାନଙ୍କର ବିଦ୍ୟୁତ୍ କାଟ ମଧ୍ୟ ସେ ବାରମ୍ବାର ହେଉଛି, ଏବଂ ଆହୁରି ଗୋଟିଏ କଥା ଯଦି ଆପଣ ଦେଖିବେ, ଯେଉଁମାନେ ବକେୟା ରଖୁଛନ୍ତି ଅଧିକାଂଶ ପାଖାପାଖି, ଯେଉଁମାନେ 400-500 କିମ୍ବା 100 ଟଙ୍କା ବି ବକେୟା ରହୁଛନ୍ତି, ଟାଟା ପାୱାର ଯାଇକି ତାଙ୍କର ମଧ୍ୟ ବିଦ୍ୟୁତ୍ କାଟ କରିଦେଉଛି। ତ ଏପରି ଭାବରେ ଯେତେବେଳେ ଟାଟା ପାୱାର ନିଜର ଗୋଟିଏ ପ୍ରକାର ତୀବ୍ର, ମାନେ ଗୋଟିଏ ତେବର ବର୍ତ୍ତମାନ ଦେଖାଉଛି ଯେ ସେ କିପରି ଭାବରେ ଲୋକମାନଙ୍କୁ 24 ଘଣ୍ଟିଆ ବିଦ୍ୟୁତ୍ ସେବା ଯୋଗାଇ ପାରିବ, ସେଥିପ୍ରତି ସେ ଯେତେବେଳେ ନିଜକୁ ଅଧିକ ସକ୍ରିୟ ଦେଖାଇ ହେଉଛି, କିନ୍ତୁ ଅନ୍ୟପଟେ ଯେତେବେଳେ ଲୋକଙ୍କ ବାରମ୍ବାର ବିଦ୍ୟୁତ୍ କାଟ କରୁଛି, ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି। ଅନ୍ୟପଟେ ସଂସ୍ଥା ଠାରୁ ଯେତିକି ଆମେ ପଚାରି ବୁଝୁଥିଲୁ ଯେ ସେମାନଙ୍କ କହିବା କଥା ହେଲା ଯେ ବିଭିନ୍ନ ଜାଗାରେ ସେମାନେ ମେଣ୍ଟେନାନ୍ସ କାମ କରୁଛନ୍ତି, ଏବଂ ମେଣ୍ଟେନାନ୍ସ କାମ କରିବା ଯୋଗୁଁ ସେମାନଙ୍କୁ ବାରମ୍ବାର ବିଦ୍ୟୁତ୍ କାଟ କରିବାକୁ ପଡ଼ୁଛି। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେତିକି ଟ୍ରାନ୍ସଫର୍ମର ଲାଗିଛି ବା ଯେଉଁ ଫ୍ୟୁଜ୍ ଲାଗିଛି, ଅନେକ ଜାଗାରେ ଟ୍ରାନ୍ସଫର୍ମର ପୋଡ଼ିଯାଉଛି, ଫ୍ୟୁଜ୍ ମଧ୍ୟ କଟିଯାଉଛି। ତ ଏଭଳି ସମୟରେ ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ରହିଛି, ଅଧିକାଂଶ ଲୋକମାନେ ଘରେ ଏସି ଅଧିକାଂଶ ଲୋକ ବ୍ୟବହାର କରୁଛନ୍ତି, ଘରଙ୍କ ପ୍ରତିଟି ଘରେ 2-3 କି ତା'ଠାରୁ ଅଧିକ ପଙ୍ଖା ମଧ୍ୟ ଚାଲିଥାଏ, ତ ଏଭଳି ସମୟରେ ଯେତେବେଳେ ଅଧିକ ଲୋଡ୍ ହେବା ଫଳରେ ଫ୍ୟୁଜ୍ କଟିଯାଉଛି ବୋଲି ଯାହାକି ଟାଟା ପାୱାରର କର୍ମଚାରୀ ବା ଅଧିକାରୀ ସେମାନେ ସୂଚନା ଦେଉଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁମାନଙ୍କର ବକାୟ ପଇସା ରହିଛି, ଯାହାଙ୍କର 100 ଟଙ୍କା ମଧ୍ୟ ବକେୟା ରହିଛି, ତାଙ୍କର ଆସିକି ବିଦ୍ୟୁତ୍ ବିଭାଗ ଟଙ୍କା ନେବାରେ କୌଣସି ଖିଲାପ କରୁନାହାନ୍ତି, ଯଦି 100 ଟଙ୍କା ବି ବାକି ରହିଯାଉଛି ତେବେ ତାଙ୍କର ମନ ଇଚ୍ଛା ସେମାନେ ବିଦ୍ୟୁତ୍ କାଟି ଦେଉଛନ୍ତି। ୟାରି ମଧ୍ୟରେ ଲୋକେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ ପ୍ରକୃତରେ କାହିଁକି ଏଭଳି ଭାବେ ଅଘୋଷିତ ବିଦ୍ୟୁତ୍ କାଟ କରାଯାଉଛି, ସରକାର ତ କହିଥିଲେ ଯେ ଖରାଦିନେ କୌଣସି ପ୍ରକାରରେ କିଭଳି ବିଦ୍ୟୁତ୍ କାଟ ନ ହେବ, କୌଣସି ତ୍ରୁଟି ବିଚ୍ୟୁତି ନ ହେବ, ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ, କିନ୍ତୁ ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, କର୍ତ୍ତୃପକ୍ଷ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଲୋକଙ୍କର ବଡ଼ ସମସ୍ୟା ବର୍ତ୍ତମାନ ବିଦ୍ୟୁତ୍ କାଟ, କାହିଁକିନା ଘରେ ସମସ୍ତେ ବର୍ତ୍ତମାନ ରହିବାକୁ ପଡ଼ୁଛି ଲକଡାଉନ୍ ସମୟ, ତେଣୁ ଏଭଳି ପରିସ୍ଥିତିରେ କ'ଣ ବିଦ୍ୟୁତ୍ ବିଭାଗ ପ୍ରତିକ୍ରିୟା ରଖୁଛନ୍ତି ଯେ ସମାଧାନ କ'ଣ ଆର? ଦେଖନ୍ତୁ, ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ସେହି ପ୍ରଶ୍ନକୁ ନେଇକି ଯେତେବେଳେ ଆମେ ବିଭାଗୀୟ ବା ଖାସ୍ କରିକି ଯେଉଁ ଟାଟା ପାୱାରର ବର୍ତ୍ତମାନ ଯେଉଁ ଦାୟିତ୍ୱରେ ଯିଏ ଅଛନ୍ତି କଟକରେ, ତାଙ୍କଠାରୁ ଆମେ ଯାହା ପ୍ରତିକ୍ରିୟା ବର୍ତ୍ତମାନ ହେଲୁ, ସେ ଯାହା କହୁଛନ୍ତି ଯେ ବିଭିନ୍ନ ଜାଗାରେ ତାଙ୍କର ମେଣ୍ଟେନାନ୍ସ କାମ ଚାଲିଛି, ବିଭିନ୍ନ ଜାଗାରେ ଓଭରଲୋଡ଼୍ ମଧ୍ୟ ହୋଇଯାଉଛି, ଯାହାଦ୍ୱାରା କି ପାୱାର କଟ୍ ହୋଇଯାଉଛି ବା ବିଦ୍ୟୁତ୍ କାଟ ହୋଇଯାଉଛି, ଏବଂ ସେମାନେ ଯାଇକି ତା ସାଙ୍ଗେ ସାଙ୍ଗେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ବା ଇଞ୍ଜିନିୟରମାନେ ଯାଇକି ତୁରନ୍ତ ସେ ଘଟଣାସ୍ଥଳରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ତାକୁ ମରାମତି ପୁଣି କରୁଛନ୍ତି, ଏବଂ ଯାହା ଯାହା ସବୁ ତାଙ୍କର ଫ୍ୟୁଜ୍ କଟିଯାଉଛି ବା ଓଭରଲୋଡ଼୍ ହୋଇକି କିଛି ଜାଗାରେ ଟ୍ରାନ୍ସଫର୍ମର ମଧ୍ୟ ପୋଡ଼ିଯାଉଛି, ତାକୁ ସେମାନେ ତୁରନ୍ତ ମରାମତି କରିକି ପୁଣି ବିଦ୍ୟୁତ୍ ସଂଯୋଗ କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବେ ଇମ୍ରାନ, ଆଶା କରିବା ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, କିଭଳି ଭାବରେ ଏ ବିଦ୍ୟୁତ୍ କାଟରୁ ଲୋକମାନେ ବଞ୍ଚିତ ହେବେ ତାକୁ ନେଇକି ମଧ୍ୟ ଦୃଷ୍ଟି ଦିଅନ୍ତୁ ଏବଂ ସମସ୍ୟାର ସମାଧାନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ନିବେଦିତା, ଆମେ ତ ଆଲୋଚନା କରୁଥିଲେ ପ୍ରସଙ୍ଗ ଉପରେ, କିନ୍ତୁ ସମୟ ହେଉଛି ଏକ ବ୍ରେକ୍ର।